ହରିଚରଣେ ଯାର ଶ୍ରଦ୍ଧା, ତାକୁ କି ଲାଗେ ଭବ ବାଧା। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ କହିବାକୁ ଯାଉଛି। କାହାଣୀଟି ଦୁଇ ଜଣ ଭିକାରୀଙ୍କୁ ନେଇ। ଏକଦା ଗୋଟେ ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ। ରାଜା ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସକାଳୁ ସକାଳୁ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ତାଙ୍କର ରାଜ୍ୟ ଶାସନ କେମିତି ସୁରୁଖୁରୁରେ ସୁନ୍ଦର ଭାବେ ଚାଲୁ ରହିବ। ରାଜ୍ୟର ସମସ୍ତଙ୍କର ମଙ୍ଗଳ କଥା ଚିନ୍ତା କରନ୍ତି। ଏଇଭଳି ଭାବେ ସେ ପ୍ରତ୍ୟେକ ଦିନ ମନ୍ଦିର ଯାଇ ନିଜ ଦିନର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ମାଗିଥାନ୍ତି। ପ୍ରତ୍ୟେକ ଦିନ ରାଜାଙ୍କର ମନ୍ଦିର ଦର୍ଶନ ପରେ ମନ୍ଦିରରେ ଥିବା ପାହାଚରେ ସେ ବସନ୍ତି ଟିକେ ଶାନ୍ତି ପାଇବା ପାଇଁ ଏବଂ ସେ ଦେଖନ୍ତି ପ୍ରତ୍ୟେକ ଦିନ ତାଙ୍କର ବସିବା ସ୍ଥାନର ଡାହାଣ ପଟେ ଜଣେ ଭିକାରୀ ଏବଂ ବାମ ପଟେ ଆଉ ଜଣେ ଭିକାରୀ ବସିଥାନ୍ତି। ଡାହାଣ ପାର୍ଶ୍ୱରେ ବସିଥିବା ଭିକାରୀ ଜଣକ ଭଗବାନଙ୍କୁ ମାଗନ୍ତି, ହେ ପ୍ରଭୁ, ଆପଣ ରାଜାଙ୍କୁ ତ ସବୁ କିଛି ଦେଇଛନ୍ତି, ମୋତେ ବି କିଛି ଦିଅନ୍ତୁ, ମୁଁ ବି ମୋ ଜୀବନ କେମିତି ହସ ଖୁସିରେ କଟାଇବି। ଏପଟେ ବାମ ପାର୍ଶ୍ୱରେ ବସିଥିବା ଭିକାରୀ ଜଣକ ରାଜାଙ୍କୁ ମାଗନ୍ତି, ହେ ମହାରାଜା, ଭଗବାନ ତ ଆପଣଙ୍କୁ ସବୁ କିଛି ଦେଇଛନ୍ତି, ଆପଣ ମୋତେ କିଛି ଦାନ କରନ୍ତୁ, ମୋ ଜୀବନଟି କେମିତି ହସ ଖୁସିରେ କଟିବ। ପ୍ରତ୍ୟେକ ଦିନ ମହାରାଜା ମନ୍ଦିରର ପାହାଚରେ ବସିବା ସମୟରେ ଭିକାରୀ ଦ୍ୱୟର ଏହି କଥା ଶୁଣିବାକୁ ପଡ଼ୁଥିଲା। ଶେଷରେ ସେ ଏହି ଘଟଣାକୁ ମହାମନ୍ତ୍ରୀକୁ ଜଣାଇଲେ। ମହାମନ୍ତ୍ରୀ ସମସ୍ତ ଘଟଣା ଶୁଣିଲା ପରେ ସେ ମହାରାଜକୁ ଅନୁରୋଧ କଲେ। କହିଲେ, ମହାରାଜ, ଆପଣଙ୍କ ଡାହାଣ ପାର୍ଶ୍ୱରେ ବସୁଥିବା ଭିକାରୀ ପାଇଁ ଆପଣଙ୍କର କିଛି କରିବାର ନାହିଁ, କାରଣ ସେ ଭଗବାନଙ୍କୁ ମାଗୁଛି, ତେଣୁ ଭଗବାନ ନିଶ୍ଚୟ ତା ଡାକ ଶୁଣିବେ। ବାକି ରହିଲା ଆପଣଙ୍କ ବାମ ପାର୍ଶ୍ୱରେ ବସୁଥିବା ଭିକାରୀ କଥା, ଆପଣ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ସେ ଆପଣଙ୍କୁ କିଛି ମାଗୁଛି। ମହାମନ୍ତ୍ରୀଙ୍କ ଠାରୁ ଏକଥା ଶୁଣିଲା ପରେ ମହାରାଜା କହିଲେ, ଠିକ୍ ଅଛି, ଆସନ୍ତାକାଲି କିଛି ସ୍ୱାଦିଷ୍ଟ କ୍ଷୀରି ତିଆରି କରାଯାଉ, ଆମେ ସେଇ ଭିକାରୀକୁ କ୍ଷୀରି ଦେବା। ଆଉ ଗୋଟେ କଥା ମନେ ରଖିଥିବ, କ୍ଷୀରି ଦିଆଯାଇଥିବା ପାତ୍ର ଭିତରେ କିଛି ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ତାକୁ ଆମେ ଦେବା। ଲୋକଟି ଆମକୁ ସାହାଯ୍ୟ ମାଗିଛି, ଆମକୁ ତାକୁ ସାହାଯ୍ୟ କରିବାର ଅଛି। ତାର ଜୀବନ କେମିତି ସୁଖମୟ ହୋଇପାରିବ ସେ କଥା ଆମର ଚିନ୍ତା କରିବା ଉଚିତ। ଏଇ କଥା ଶୁଣିଲା ପରେ ମହାମନ୍ତ୍ରୀ ତା ପରଦିନ ସ୍ୱାଦିଷ୍ଟ କ୍ଷୀରିର ବନ୍ଦୋବସ୍ତ କଲେ ଏବଂ କ୍ଷୀରି ରଖାଯାଇଥିବା ପାତ୍ରର ଭିତରେ କିଛି ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ସେ ରଖିଦେଲେ। ଏହାପରେ ସେ ମନ୍ଦିରକୁ ଗଲେ, ଦେଖିଲେ ବାମ ପାର୍ଶ୍ୱରେ ବସିଥିବା ଭିକାରୀ। ମହାମନ୍ତ୍ରୀ ସେହି ଭିକାରୀ ନିକଟକୁ ଗଲେ ଏବଂ ତାଙ୍କୁ କହିଲେ, ମହାରାଜ ଆପଣଙ୍କ ପାଇଁ ସ୍ୱାଦିଷ୍ଟ କ୍ଷୀରି ପଠାଇଛନ୍ତି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଭିକାରୀ ଜଣକ ମହାମନ୍ତ୍ରୀଙ୍କ ଠାରୁ କ୍ଷୀରି ଗ୍ରହଣ କଲେ ଏବଂ ତାର ନିକଟରେ ବସିଥିବା ଭିକାରୀକୁ ଦେଖେଇ ହୋଇ ଥଟ୍ଟା କରିବାକୁ ଲାଗିଲେ। କହିଲେ, ଦେଖିଲୁ, ମୁଁ ମହାରାଜାଙ୍କୁ ମାଗିଥିଲି, ମହାରାଜା ମୋତେ ଆଜି କ୍ଷୀରି, ସ୍ୱାଦିଷ୍ଟ କ୍ଷୀରି ମୋ ପାଇଁ ପଠାଇଛନ୍ତି। ତୁ ତ ଭଗବାନ ମାଗୁଛୁ, ଭଗବାନ ତୋତେ କ'ଣ ଦେଲେ? କିଛି ନାହିଁ, କିନ୍ତୁ ଆଜି ମହାରାଜା ମୋତେ କ୍ଷୀରି ଦେଇଛନ୍ତି। ଏମିତି କହି ସେ ଡାହାଣ ପାର୍ଶ୍ୱରେ ବସିଥିବା ଭିକାରୀକୁ ଥଟ୍ଟା କରିବାକୁ ଲାଗିଲା। ଭିକାରୀ ଜଣକ ମହାରାଜା ପଠାଇଥିବା କ୍ଷୀରିକୁ ଖାଇଲା। ବହୁତ କ୍ଷୀରି ଥିଲା, ତେଣୁ ସେ ଅଧା ଅଧି କ୍ଷୀରି ଖାଇଲା ପରେ ତାର ଦୟା ହେଲା। ସେ ଡାହାଣ ପାର୍ଶ୍ୱରେ ବସିଥିବା ଭିକାରୀକୁ କହିଲା, ଭଗବାନ ତ ତୋତେ କିଛି ଦେଲେ ନାହିଁ, କିନ୍ତୁ ମୋ ତରଫରୁ ମୁଁ ତୋତେ ଏଇ କ୍ଷୀରି ଦେଉଛି, ତୁ ବି ଖା, ଆନନ୍ଦ ଲାଭ କର। ଏଇ କଥା କହି ସେ ସେ ସ୍ଥାନ ଛାଡ଼ି ଚାଲିଗଲା। ଡାହାଣ ପାର୍ଶ୍ୱରେ ଭିକାରୀଟି ବଳକା କ୍ଷୀରିକୁ ଖାଇଲା ଏବଂ ସେ ଭିତରେ ସେ ଦେଖିଲା କିଛି ସ୍ୱର୍ଣ୍ଣ ମୁଦ୍ରା ଅଛି। ତାକୁ ନେଇ ସେ ସେଇ ସ୍ଥାନ ଛାଡ଼ି ଚାଲିଗଲା। ତା ପରଦିନ ସକାଳେ ଯେତେବେଳେ ମହାରାଜା ଭଗବାନଙ୍କୁ ଦର୍ଶନ କରିବାକୁ ମନ୍ଦିର ଗଲେ ଏବଂ ମନ୍ଦିର ଦର୍ଶନ ସାରି ସେଇ ପାହାଚରେ ଆସି ବସିଲେ, ଦେଖିଲେ ଡାହାଣ ପାଖରେ ଆଉ ଭିକାରୀ ନାହିଁ, କିନ୍ତୁ ବାମ ପାର୍ଶ୍ୱରେ ଭିକାରୀ ବସିଛି। ସେ ସେ ଭିକାରୀଙ୍କୁ ପଚାରିଲେ, ଆପଣ କ'ଣ କାଲି କ୍ଷୀରି ପାଇଲେ ନାହିଁ? ଭିକାରୀ ଜଣକ କହିଲା, ମହାରାଜ, ମୁଁ କ୍ଷୀରି ପାଇଲି, ବହୁତ ସ୍ୱାଦିଷ୍ଟ ଥିଲା କ୍ଷୀରି, ମୁଁ ବହୁତ ଆନନ୍ଦ ଲାଭ କଲି। ମୋ ପେଟ ପୁରା କ୍ଷୀରି ଖାଇସାରିଲା ପରେ କିଛି କ୍ଷୀରି ବଞ୍ଚିଗଲା, ତେଣୁ ସେଇ କ୍ଷୀରିକୁ ମୁଁ ମୋ ପାଖରେ ବସିଥିବା ଭିକାରୀକୁ ଦେଇଦେଲି, ଯିଏକି ସବୁବେଳେ ଭଗବାନଙ୍କୁ ମାଗୁଥିଲା ଆଉ କହୁଥିଲା, ମୋତେ ଭଗବାନ ସାହାଯ୍ୟ କରିବେ, ମୋତେ ଭଗବାନ ସାହାଯ୍ୟ କରିବେ, ମୋତେ ଭଗବାନ ସାହାଯ୍ୟ କରିବେ। ମହାରାଜ କହିଲେ, ହଁ, ପ୍ରକୃତରେ ଭଗବାନ ତାକୁ ହିଁ ସାହାଯ୍ୟ କରିଛନ୍ତି। ମୁଁ ତ ସେଇ କ୍ଷୀରି ପାତ୍ର ଭିତରେ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, ତୁମକୁ ଦେଇଥିଲି ମୁଁ, ତୁମେ ତୁମର ଜୀବନକୁ ଅତି ସୁଖରେ ଅତିବାହିତ କରିବ ବୋଲି, କିନ୍ତୁ ତୁମେ ସମ୍ପୂର୍ଣ୍ଣ କ୍ଷୀରି ଖାଇଲ ନାହିଁ, ତେଣୁ ତ ତୁମେ ସେଇ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପାଇପାରିଲ ନାହିଁ। ଏହି କଥା ଶୁଣିଲା ପରେ ଭିକାରୀଟି ମନ ଦୁଃଖ କଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶ୍ରଦ୍ଧାରେ ଭକ୍ତି ଭାବରେ ନିଜକୁ ସମର୍ପଣ କରିଦେଉଛନ୍ତି ଭଗବାନଙ୍କ ନିକଟରେ, ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଈଶ୍ୱର ଡେରିରେ ହେଲେ ମଧ୍ୟ ଆମ ଡାକ ନିଶ୍ଚୟ ଶୁଣିବେ, ଯଦି ଆମର ମନରେ, ଆମ ହୃଦୟରେ ଈଶ୍ୱରଙ୍କ ପାଇଁ ଭକ୍ତି, ଶ୍ରଦ୍ଧା ଆଉ ନିସ୍ୱାର୍ଥପର ଭାବନା ରହିଛି। ଆମ ଜୀବନରେ ପ୍ରତ୍ୟେକ ସମୟରେ ଆମେ ନିସ୍ୱାର୍ଥ ଭାବେ ଈଶ୍ୱରଙ୍କ ନିକଟରେ ଆମେ ନିଜକୁ ସମର୍ପି ଦେଲେ ଈଶ୍ୱର ନିଶ୍ଚୟ ଆମ ଡାକ ଶୁଣିବେ। ଆପଣମାନେ ଦେଖୁଛନ୍ତି ବି ଏସ୍ ମୋଟିଭେସନ୍ସ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।